ଗୋଟେ ଜଙ୍ଗଲରେ ଆଶ୍ରମ ନିର୍ମାଣ କରି ଜଣେ ସନ୍ନ୍ୟାସୀ ବାସ କରୁଥାନ୍ତି। ତାଙ୍କ ଜୀବନ ସାରା ସେ କେବଳ ଜପ ତପ ସାଧନା କରି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଦିନକର କଥା, ସ୍ନାନ ଶୌଚାଦି କର୍ମ ଶେଷ କରି ସନ୍ନ୍ୟାସୀ ଠାକୁର ପୂଜାରେ ବ୍ୟସ୍ତ ଥାନ୍ତି। ଠିକ୍ ଏତିକି ବେଳେ ସେହି ରାଜ୍ୟର ସେନାପତି ଆଶ୍ରମରେ ପହଞ୍ଚି ତାଙ୍କର ସୈନ୍ୟଦଳଙ୍କ ପାଇଁ ଆତିଥ୍ୟ ଲୋଡ଼ିଲେ। ନାନା କଟୁ କଥା କହି ସନ୍ନ୍ୟାସୀଙ୍କୁ ଧମକ ଚମକ ବି ଦେଲେ। ମାତ୍ର ସନ୍ନ୍ୟାସୀ ଠାକୁର ପୂଜା କରୁ କରୁ ସେନାପତିଙ୍କୁ ଉତ୍ତର ଦେବାରେ ବିଳମ୍ବ ଘଟିବାରୁ ସେନାପତି ତାଙ୍କ ଖଣ୍ଡା ବାହାର କରି କହିଲେ, ତୁ ବୋଧେ ଜାଣିନାହୁଁ ମୁଁ ଏ ରାଜ୍ୟର ସେନାପତି ବୋଲି। ଏବେ ଯଦି ମୁଁ ଚାହିଁବି, ତୋତେ ଏଇ ଖଣ୍ଡାରେ ଭୁସି ହତ୍ୟା କରିଦେବି। ଏହା ଶୁଣି ସନ୍ନ୍ୟାସୀ ଆଦୌ ବିଚଳିତ ନ ହୋଇ କହିଲେ, ତୁମେ ବୋଧେ ମୋତେ ଚିହ୍ନି ନାହଁ ବୋଲି ମୋତେ ଏଭଳି ଡରାଉଛ। ତୁମେ କ'ଣ ମୋତେ ମାରିବ? ମୁଁ ଯଦି ଚାହିଁବି, ଏହି କ୍ଷଣି ତୁମ ଖଣ୍ଡା ଉପରକୁ ଡେଇଁ ପଡ଼ି ପ୍ରାଣ ହରାଇଦେବି। ମୃତ୍ୟୁକୁ ଆଦୌ ଭୟ କରୁନଥିବା ସନ୍ନ୍ୟାସୀଙ୍କର ଏଭଳି ଉତ୍ତର ସେନାପତିଙ୍କୁ ସ୍ତବ୍ଧ କରିଦେଲା। ସେ ଏବେ କିଙ୍କର୍ତ୍ତବ୍ୟମୂଢ଼ ହୋଇ ଖଣ୍ଡାକୁ ପୁଣି କୋଷ ଭିତରେ ପୁରାଇ ଦେଲେ। ତାଙ୍କର ରାଗ କ୍ଷଣିକ ଭିତରେ ଶାନ୍ତ ହୋଇଗଲା। ସତେ ଯେମିତି ସେ ସନ୍ନ୍ୟାସୀଙ୍କ କଥାରେ ହାର ମାନିଯାଇ ତତ୍କ୍ଷଣାତ୍ ଆଶ୍ରମ ଛାଡ଼ି ଚାଲିଗଲେ। ଜନ୍ମ ହେଲେ ତ ମୃତ୍ୟୁ ନିଶ୍ଚୟ ହେବ, ତେବେ ମୃତ୍ୟୁକୁ ଭୟ କାହିଁକି? ଏ ସମ୍ବନ୍ଧରେ ବଡ଼ ଲୋକମାନେ କିଏ କ'ଣ କହିଛନ୍ତି, ଆସ ଶୁଣିବା। ପ୍ରାଚୀନ ଗ୍ରୀସରେ ଜଣେ ବ୍ୟକ୍ତି ମୃତ୍ୟୁ ଭୟରେ ଆକ୍ରାନ୍ତ ହେଲେ। ତାଙ୍କ ମୁଣ୍ଡରେ ଦିନରାତି କେବଳ ମୃତ୍ୟୁ ଚିନ୍ତା ଘାରିଲା। ତାଙ୍କୁ ଭୋକ ଶୋଷ ହେଲାନି କି ରାତିରେ ନିଦ ବି ଲାଗିଲା ନାହିଁ। ସେତେବେଳେ ପ୍ରସିଦ୍ଧ କବି ଓ ଦାର୍ଶନିକ ଏପିକ୍ୟୁରସ୍ ଥାନ୍ତି। ସେ ତାଙ୍କ ପାଖକୁ ଗଲେ ସନ୍ଦେହ ମୋଚନ ଲାଗି। ଏପିକ୍ୟୁରସ୍ ଆମର ଚାର୍ବାକ ଋଷିଙ୍କ ଭଳି ମୌଜ ମଜଲିସ ଭରା ଜୀବନ ତତ୍ତ୍ୱ କଥା ପ୍ରଚାର କରୁଥାନ୍ତି। ଲୋକଟି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲା, ସେ କହିଲେ, ଯାହା ସହିତ ତୁମର କେବେ ଦେଖା ହୋଇନି କି ଦେଖା ହେବାର ନାହିଁ, ତାକୁ କାହିଁକି ଏତେ ଭୟ? ଲୋକଟି ଏହା ବୁଝି ନ ପାରିବାରୁ ଏପିକ୍ୟୁରସ୍ ପୁଣି କହିଲେ, ଦେଖ, ଯେତେବେଳେ ଯାଏଁ ତୁମେ ଅଛ, ମୃତ୍ୟୁ ନାହିଁ। ଆଉ ଯେତେବେଳେ ମୃତ୍ୟୁ ଆସିବ, ସେତେବେଳେ ତୁମେ ନଥିବ। ଏଣୁ ଡର କାହିଁକି?